ଆଜ୍ଞା ନମସ୍କାର। ଆମର ଓଡ଼ିଆ ସିନେମା ନେଇକି ଗୋଟେ ବିବାଦ ଚାଲିଥିଲା, ସେଇଟା ଗୋଟେ ଯାତ୍ରା ଭଳିଆ ଚାଲିଛି। ମୁଣ୍ଡ ଖରାପ ହେଇଗଲାଣି। ସକାଳୁ ମୁହଁ ଧୋଇଲେ ନ୍ୟୁଜ୍ରେ ପଳେଇ ଯାଉଛି ମନୋଜ ମିଶ୍ର ଏମିତି କହିଦେଲା, ଟୁଟୁ ମହାପାତ୍ର ସେମିତି କହିଦେଲା, ଅରିନ୍ଦମର ଏମିତି ରାୟ। ସିଷ୍ଟମ ବାଳ ଯାତ୍ରା ବନ୍ଦ କର। ଓଡ଼ିଶାରେ କେତେଟା ହଲ୍ ଅଛି? 40ଟା କି 45ଟା ହଲ୍ ଅଛି। ସେଇଟାକୁ ନେଇକି ତମେ ଗୋଟେ ଫିଲ୍ମ କରୁଛ, ସେଇଟା ପୁଣି 4 ଦିନ ଚାଲେ, 4 ଦିନ ଚାଲୁନି। ଆକ୍ଚୁଆଲି ମୁଁ କାହାକୁ ଦୋଷ ଦେଉନି, କହୁଛି ମୋ ଓପିନିଅନ୍। କାହିଁକିନା ଯେତେବେଳେ ଆନ୍ଧ୍ରା ଯିବା, ଆନ୍ଧ୍ରାରେ ଆନ୍ଧ୍ରା ଫିଲ୍ମ ଚାଲିଥାଉଛି ବହୁତ ସାରା। ଓଡ଼ିଶା ଯିବା, ଓଡ଼ିଶାରେ ତ ହଲ୍ ନାହିଁ। କୋଉଠି ଗୋଟେ ପାଖାପାଖି କୋଉ ଗାଁ ପାଖରେ, ଆମ ବ୍ରହ୍ମପୁରରେ ତ 4ଟା ହଲ୍ ଚାଲିଛି। 4ଟାରେ 3ଟା ହଲ୍ ଅଛି। ମୁଁ ଏଇଟା କେବେ ଯାଇନି ଆମ ଓଡ଼ିଶା ହଲ୍ରେ। ଏଇ ଆମର ଯେଉଁ ଗୁଜୁରାଟ ହେଇଗଲା, ତାମିଲନାଡ଼ୁ ହେଇଗଲା, ଏଗୁଡ଼ା ମୁଁ ଯାଇଛି। କୋଉଠି ଖାଲି ହିନ୍ଦୀ ସିନେମା ଟିକେ ଦେଖିଛି। ଓଡ଼ିଆ ସିନେମା କେବେ ଗୋଟେ ଆମ ବାହାର ଷ୍ଟେଟ୍ରେ ଲାଗିନି। କାହିଁ ବାଳ ଆମ ଫିଲ୍ମ ତ ବାହାର ଷ୍ଟେଟ୍ରେ କିଛି ଲାଗିବାକୁ ନାହିଁ। ତୁଛାଡ଼ରେ 22 ଲୋକ 23 କେଳା ନେଇକି ଆମ ମୁଣ୍ଡ ଟେନସନ୍। ଏଇଟା ମୋ ନିଜ ଓପିନିଅନ୍। ବାସ୍ ଟାଇମ୍ ସରିଗଲା।